ଆକାଶୀ ପାଖି ମୁରୁକି ହସୁଛି ଫୁଲ ମନ ମୋର କହେ ଆଜି ଦେଖି ତୋର ଲାଜ ମୋ ପାଇଁ ବି ଜଣେ କିଏ ହବ ଦିନ ସଜ ତମ ପ୍ରେମ ସୀମାହୀନ ନୀଳ ସାଗର କଥାକୁ ନାହିଁ ନଜର ତମି ମୋର ଯୋଉ ଛୁଆ ଦଶ ପନ୍ଦର ଗୋଇଠା ଖାଇବା ପରେ ସ୍କୁଲ ଯାଉଥିଲା ସେ ଆଜି ଷ୍ଟାଟସ୍ ଦେଇଛି ଆଇ ମିସ୍ ମାଇ ସ୍କୁଲ ଡେଜ୍ ରୁଟି ଚିକେନ କି ଚିକେନ ହେରା ମାଗଣାରେ ଏତେ ଖାଇବା ବଣ୍ଟା ହଉଛି, ମାଗଣାରେ କିଏ ଚିକେନ ବିରିୟାନୀ ଟିକେ ଦିଅନ୍ତାନି, ଯାଇକି ଖାଇ ଦେଇକି ଆସିଥାନ୍ତି। ଆମେ ବାହା ହେଇଗଲେ ଘର ଲୋକ ମାନିଯିବେ ତ? 100% ମାନିଯିବେ। କଣ କହୁଛ, ପଳେଇବା ନା? ନା ନା, କାହିଁକି? ମୁଁ ଦୌଡିକି ଯାଇପାରିବିନି, ଯଦି କହିବ ବସ୍ରେ ନହେଲେ ବାଇକ୍ରେ ଆରାମସେ ଯାଇପାରିବି। ତୋ ଟଣା ଟଣା ଆଖି ତୋର ତିରିଛି ଚାହାଣି ତୋର ପୁଚକି ପୁଚକି ଗାଲ ଦେଲା ମନ ମୋର କିଣି ଟଙ୍କା ମୋ ପାଖରେ ନାହିଁ ବୋଲି ଝିଲି ମୁହଁ ମୋଡି ଦେଇଗଲା ଟଙ୍କାର ଗଦିରେ ଶୋଇବ ବୋଲିକି ତୋକି ଯାଉଛ ନହେଲା ତୁ ତ କହ ନା ହଉଛୁ ଯେମିତି କଲେ କେଟର ଝୁଅ ଘରେ ପଛେ ପଟା ପାଉଲା ନଥାଉ ତାଇଲି କମ ନୁହଁ ଭଲରେ ଭଲରେ ସୁନାର ସଂସାର କେତେବେଳେ ଗଲ ସେଇଠି? ଦଶଟା କୁ। ମୁଁ ନଅଟା କଲ କରିଥିଲି, କାଇଁ ଉଠେଲନି? ହଗି ବସିଥିଲି। ହଗି ବସିଥିଲ? କେତେ ସମୟ ଲାଗିଲା? 15 ମିନିଟ। 15 ମିନିଟ ହଗିଲ? ଏମିତି କଣ ଖାଇଥିଲ ରାତିରେ? ରୁଟି ଚିକେନ କି ଚିକେନ ଦେଶୀ? ସାର ମୁଁ ଆଉ ଟିକଟକ୍ କରିବିନି। ଏତେ ରାଗ କଣ ପାଇଁ? ଲାଇକ୍ ନାହିଁ, କମେଣ୍ଟ ନାହିଁ, ଫଲୋ ନାହିଁ, ମୁଁ ଆଉ କରିବିନି। ଲାଇକ୍ କରନ୍ତୁ, ତାକୁ ଫଲୋ କରନ୍ତୁ, କମେଣ୍ଟ ମାଝେ କରନ୍ତୁ। ଆଜି ଛଡ଼ ଭିଡ଼ିଓ ଛାଡ଼ ଦଉ, ହଜାର ହଜାର ପାନ ପତ୍ର ଉଡ଼ିବି। କଥା ଏଗୁଡ଼ାକ ଲାଜା ଲାଜା।